ପିଲାମାନେ ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବିଷୟର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟର ପାଠଟିକୁ ପଢ଼ିବା। ପୂର୍ବ ପିରିୟଡ଼ରେ ଆମେ ରାସାୟନିକ ସାର ଖତ ମଧ୍ୟରେ ପାର୍ଥକ୍ୟ ଖତର ଉପକାରିତା ବିଷୟରେ ଜାଣିଥିଲେ। ଆମେ ଏହି ପିରିୟଡ଼ରେ ଫସଲ ପର୍ଯ୍ୟାୟ କ'ଣ, ଫସଲ ପର୍ଯ୍ୟାୟର ଉପକାରିତା, ଜଳସେଚନ କ'ଣ, ଜଳସେଚନର ଆବଶ୍ୟକତା ଏବଂ ଜଳସେଚନର ଉତ୍ସ ବିଷୟରେ ଜାଣିବା। ତେବେ ପିଲାମାନେ ଆସ ଆମେ ପ୍ରଥମେ ଫସଲ ପର୍ଯ୍ୟାୟ ବିଷୟରେ ଜାଣିବା। ପିଲାମାନେ ତୁମେମାନେ ଜମିରେ ଧାନ, ମୁଗ, ବିରି ଆଦି ଉତ୍ପାଦନ ହେଉଥିବାର ଜାଣିଛ। ଯଦି ଗୋଟିଏ ଋତୁରେ ଧାନ ଚାଷ କରାଯାଏ, ତା ପରବର୍ତ୍ତୀ ଋତୁରେ ମୁଗ, ବିରି କିମ୍ବା ଯେକୌଣସି ଡାଲି ଜାତୀୟ ଫସଲ ଚାଷ କରାଯାଏ। ଏହିପରି ଭାବରେ ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ପଦ୍ଧତିକୁ ଫସଲ ପର୍ଯ୍ୟାୟ କୁହାଯାଏ। ପିଲାମାନେ, ମୁଁ ଆଉ ଥରେ କହିଦେଉଛି, ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ପଦ୍ଧତିକୁ ଫସଲ ପର୍ଯ୍ୟାୟ କୁହାଯାଏ। ପୂର୍ବକାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲା ବେଳେ ଅନ୍ୟ ଋତୁରେ ଗହମ ଚାଷ କରନ୍ତି। ଏହିପରି ଭାବେ ଫସଲ ପର୍ଯ୍ୟାୟ ଚାଷ କଲେ ଜମିର ପୋଷକ ପରିମାଣ ବଢ଼ିଥାଏ ଏବଂ ଭଲ ଫସଲ ମଧ୍ୟ ଉତ୍ପନ୍ନ ହୋଇଥାଏ। ପିଲାମାନେ, ତୁମେ ଜାଣିଛ, ସାଧାରଣତଃ ଧାନ ଫସଲ ଚାଷ କରିବା ପରେ ଡାଲି ଜାତୀୟ ଫସଲ ଚାଷ କରାଯାଇଥାଏ। ଧାନ ଫସଲ ପାଇଁ ଯେଉଁ ପ୍ରକାରର ପୋଷକ ଆବଶ୍ୟକ, ଧାନ ଫସଲ ଚାଷ କଲାବେଳେ ଧାନ ଗଛ ସେହି ପ୍ରକାରର ପୋଷକ ପଦାର୍ଥକୁ ମାଟିରୁ ଗ୍ରହଣ କରି ନେଇଯାଇଥାଏ। ଫଳରେ ଧାନ ଗଛ ପାଇଁ ଯେଉଁ ପ୍ରକାରର ପୋଷକ ଆବଶ୍ୟକ ହୋଇଥାଏ, ସେହି ପ୍ରକାରର ପୋଷକ ମାଟିରେ କମିଯାଇଥାଏ। ଯଦି ଆମେ ପୁନର୍ବାର ସେହି ଜମିରେ ବାରମ୍ବାର ସେହି ଗୋଟିଏ ପ୍ରକାର ଫସଲ ଚାଷ କରିବା, ତେବେ ଧୀରେ ଧୀରେ ଧାନ ଉତ୍ପାଦନ କମିଯିବ। କାରଣ ଧାନ ପାଇଁ ଆବଶ୍ୟକ ହେଉଥିବା ପୋଷକ ପଦାର୍ଥର ପରିମାଣ ସେହି ଜମିରେ ସରିଯାଇଥାଏ। ତେଣୁ ଏହି ପ୍ରକାରର ଅସୁବିଧାକୁ ଦୂର କରିବା ପାଇଁ ସାଧାରଣତଃ ଧାନ ଫସଲ ପରେ ଯେକୌଣସି ପ୍ରକାରର ଡାଲି ଜାତୀୟ ଫସଲ ଚାଷ କରାଯାଇଥାଏ। କାରଣ ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥିବା ରାଇଜୋବିୟମ୍ ଜୀବାଣୁ ଯବକ୍ଷାରଯାନ ବିବନ୍ଧନ କରି ମାଟିରେ ଯବକ୍ଷାରଯାନର ପରିମାଣ ବୃଦ୍ଧି କରିଥାଏ, ଯାହାକି ଧାନ ଫସଲ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଥିରୁ ଆମେ ଜାଣିଲେ ଫସଲ ପର୍ଯ୍ୟାୟ ଦ୍ୱାରା ମାଟିରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇଥାଏ, ଫସଲ ପର୍ଯ୍ୟାୟ ଦ୍ୱାରା ମାଟିରେ ଯବକ୍ଷାରଯାନର ଅଭାବକୁ ଭରଣା କରିଥାଏ, ଫସଲ ପର୍ଯ୍ୟାୟ ଦ୍ୱାରା ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥିବା ରାଇଜୋବିୟମ୍ ଜୀବାଣୁ ଯବକ୍ଷାରଯାନ ବିବନ୍ଧନ କରି ମାଟିରେ ଯବକ୍ଷାରଯାନର ପରିମାଣ ବୃଦ୍ଧି କରିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଜଳସେଚନ କ'ଣ। ପିଲାମାନେ, ତୁମେମାନେ ଜାଣିଥିବ, ପ୍ରତ୍ୟେକ ଉଦ୍ଭିଦ ପ୍ରାଣୀ ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ସେହିପରି ଭାବରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଫସଲକୁ ଆବଶ୍ୟକତା ଅନୁସାରେ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ମୁଁ ଆଉ ଥରେ କହି ରଖେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକତା ଅନୁସାରେ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଜଳସେଚନର ଆବଶ୍ୟକତା କାହିଁକି ଥାଏ। ପିଲାମାନେ, ଏଠାରେ ଦେଖ, ଗୋଟିଏ ଛୋଟିଆ ଉଦ୍ଭିଦର ଚିତ୍ର ଦିଆଯାଇଛି। ଚିତ୍ରଟିର ଅଗ୍ରଭାଗ ଫୁଲ, ଫଳ ଓ ଚେର ରହିଛି। ଏହି ଉଦ୍ଭିଦର ଫୁଲ, ଫଳ, ମଞ୍ଜିର ବୃଦ୍ଧି ତଥା ବିକାଶ ପାଇଁ ଜଳସେଚନ ଅପରିହାର୍ଯ୍ୟ। ଜଳ ଯୋଗୁଁ ଉଦ୍ଭିଦଟି ଭଲ ଭାବରେ ବଢ଼ିପାରେ। ଉଦ୍ଭିଦର ଚେର ଦ୍ୱାରା ଜଳ ଓ ରାସାୟନିକ ସାର
पोषक अभाव शोषित होता है। पोषक पदार्थ जल में द्रवीभूत हो उद्भिदर प्रत्येक अंश में पहुँची थाए उद्भिद शरीर में 90% जल थाए। पिलामाने एठारे देख प्रथम चित्र रे प्रबल खरा हेउछि एवं एही खरा जोगु उत्तप्त वायु प्रवाह मध्य होइथाय। एही उत्तप्त वायु प्रवाहरु ता तळे थिबा चित्र देख गछ गुडीक किपरि नष्ट होइ जायछि। एवं द्वितीय चित्र रे मध्य देख बरफपात होइछि बा हिमपात होइछि एवं एही हिमपात फल रे उद्भिद गुडीक मध्य भल भाबरे बढि पार नै। एवं चतुर्थ चित्र देख गोटे फुलर चित्र अच्छी बा गछर चित्र अच्छी फूल सहित गछर चित्र अच्छी से ही गछ को पानी दि जाऊँ पानी दि जाऊँ जल दि जाऊँ जल फसल को उभय हिमपात और वायु प्रवाह रक्षा कै। देख पाने भिडटी रे गोटे पिला गोटे मंजीटे पोतुची एवं से ही मंजी किपरी गजा हेउची। एठारे पिलाटी मंजीटी को हाथरे धरिछि ओ एहा परे मंजीटी को माटी रे पोति देउची। ता परे से माटी उपरे पानी देउची ओ मंजीटी मृत्तिकारु जल संग्रह करुछि एवं जल संग्रह कर सारिया परे से जल को तार शरीर भीतर को नेउछि एवं से ही जलरु से खनिज लवण मध्य संग्रह करुछि। देख पिला माने केमिति खनिज लवण संग्रह करुछि। यापरे से गजा हेबापाई प्रस्तुत हेउछि एवं धीरे धीरे मंजीरु गजाटी बाहरी जाउछि। वर्तमान आमे देखिले जल द्वारा मंजी गजा हुए। वर्तमान जानिबा नियमित जलसेचन द्वारा जमीर आर्द्रता रक्षा संभव होइथाय। देख चित्र देखा जाइथिबा प्रथम और द्वितीय चित्र रे जलसेचन द्वारा जमी ओदाड़ी रही तृतीय और चतुर्थ चित्र रे जलसेचन न होबा द्वारा जमी सुखिला पड़ जाइछि तेनु जलसेचन जमीर आर्द्रता रक्षा करिथाए। वर्तमान आमे जानिबा जलसेचन केउं केउं उत्सरु होइथाय बा चासी बा कृषक जलसेचन पाई केउं केउं उत्सकु व्यवहार कराइथाय। कूप नलकूप केनाल नदी ह्रद जलभंडार झरणा एवं पोखरी जल को जलसेचन उत्स भाव व्यवहार करा जाए थाए। तेबे पिला माने आज आमे फसल पर्याय कौन और तहार उपकारिता जलसेचन कौन और जलसेचन आवश्यकता एवं जलसेचन उत्स विषय जानले वर्तमान आमे कार्यफर्द करिबा। कार्यफर्द रे थिबा प्रश्न गुड़ी मु पढ़ि देउछि यापरे तुमे कार्यफर्द थिबा प्रश्न गुड़िकर उत्तर निज खातारे करिबो। एक नंबर प्रश्न होची फसल पर्याय काहाकु कुहा जाए। दुई नंबर प्रश्न होची फसल पर्यायर दुईटी उपकारिता लेख। तीन नंबर प्रश्न होची जलसेचन काहाकु कुहा जाए। चारि नंबर प्रश्न होची उद्भिद देहरे केते भाग जल रहिछि। पंचम नंबर क्वेश्चन टी होची जलसेचन उत्स गुड़िकर नाम लेख। पिला माने आज पई एतिकी धन्यवाद।